କଥା ଦେଇଥିଲେ ବାପା ଆସିବେ ବୋଲି। ଆସିଲେ ତ ସତ, କିନ୍ତୁ ଆସିଲା ବାପାଙ୍କ ମର ଶରୀର। ବାପା ଖାଲି ଆସିନଥିଲେ, ବରଂ ଝିଅ ପାଇଁ ଆଣିଥିଲେ ଜୀବନ ଓ କର୍ମଭୂମିର ଶେଷ ସନ୍ତକ। 3 ମାସର କୁନି ଝିଅକୁ ମିଳିଲା ଶହୀଦ ବାପାର ଶେଷ ସନ୍ତକ। ଝିଅ ସିନା ଜାଣିପାରୁନଥିଲା, ହେଲେ ଶେଷ ସନ୍ତକକୁ ସେ ଜାବୁଡ଼ି ଧରିଥିଲା। ଦେଶ ପାଇଁ ଜୀବନ ଦେଇ ଜାତିର ଗୌରବ ପାଲଟିଲା ପରେ ଗର୍ବରେ ଫୁଲି ଉଠିଛି ଅଳକୁମ ଗାଁ ଲୋକଙ୍କ ଛାତି। ବୀରପୁତ୍ରକୁ ହରାଇ କୋହରେ ଭିଜିଛି ସତ୍ୟବାଦୀ ଖଣ୍ଡସାହି ଗାଁ। ପୁରୀ ସତ୍ୟବାଦୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶେଷକୃତ୍ୟ ପରେ ସେନା ପକ୍ଷରୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ଜାତୀୟ ପତାକା। ଶହୀଦଙ୍କ ମରଶରୀର ଉପରେ ଘୋଡ଼ାଇ ରଖାଯାଇଥିବା ଜାତୀୟ ପତାକାକୁ ଶହୀଦଙ୍କ 3 ମାସର କୁନି ଝିଅକୁ ଦେଇଥିଲେ 120 ବାଟାଲିୟନର ଯବାନ। ଦୁନିଆ କ'ଣ ଜାଣିବା ପୂର୍ବରୁ 3 ମାସର କୁନି ଝିଅକୁ ମିଳିଥିଲା ଶହୀଦ ବାପାଙ୍କ ଶେଷ ସନ୍ତକ। ବ୍ୟୁରୋ ରିପୋର୍ଟ, ପବ୍ଲିସିଟି ଓଡ଼ିଆ।